ନମସ୍କାର ବନ୍ଧୁଗଣ ଆଜିର ମୁଖ୍ୟ ଖବରରେ ଆପଣମାନଙ୍କୁ ସ୍ୱାଗତ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପୋଷାକରେ ଶାଳୀନତା ନୂଆବର୍ଷରୁ ଲାଗୁ ହେବ ନିୟମ ସାଇବର ଅପରାଧୀଙ୍କ ଶିକାର ହେଲେ ବିଧାୟକ ତାରା ହରାଇଲେ ସାଢ଼େ ଦୁଇ ଲକ୍ଷ ଟଙ୍କା ଏ ଏସ୍ ଓ ନିଯୁକ୍ତି ମାମଲା ଦଶହରା ଅବକାଶ ପରେ ହେବ ଶୁଣାଣି ବାଣୀ ବିହାର ଛାତ୍ର ସଂସଦ କାର୍ଯ୍ୟାଳୟରେ ଭଙ୍ଗାରୁଜା ଘଟଣା କୁଳପତିଙ୍କୁ ଭେଟିଲେ ପୁରାତନ ଛାତ୍ର ସଂସଦ ପ୍ରତିନିଧି ଦଳ ପିଏଲ୍ଏଫ୍ଏସ୍ ରିପୋର୍ଟ ଓଡ଼ିଶା ବେକାରି ହାର ଛଅ ଦଶମିକ ସାତ ଶତକଡ଼ାକୁ ହ୍ରାସ ପାଇଛି ରିଜର୍ଭ ବ୍ୟାଙ୍କରେ ଫେରାଇ ହେବ ଦୁଇ ହଜାର ଟଙ୍କିଆ ନୋଟ ଭୁବନେଶ୍ୱରରେ ଇସ୍ୟୁ ଅଫିସ୍ ରହିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ ମିଶନର ତିନିବର୍ଷ ପୂର୍ତ୍ତି অন্য তেরোটি শহরের শহে অনচাশটি ওয়ার্ডে আরম্ভ হল ড্রিঙ্ক ফ্রম ট্যাপ গাজা স্ট্রিট কু চারিপটু ঘে রকেট মাড় করু ইস্রায়েল সে খাদ্য পাঁি বিদ্যুৎ অনেক গাজার তেইশ লক্ষ লোক বাণ গোদামের ভয়র বিস্ফোরণ চালগে নীবন আহত হলে একাধিক এভি এক ঘটনা দেখা তামিলনাড়ুয়ে ସୋମବାର ଅରିଆଲୁ ଜିଲ୍ଲାର ଏକ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ଫଳରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି ଇସ୍ରାଏଲକୁ ଭାରତର ସମର୍ଥନ ପରେ କାନାଡ଼ା ସଇତାନି ବୁଦ୍ଧି ୟୁଏଇ ରାଷ୍ଟ୍ରପତିଙ୍କୁ ଫୋନ୍ କରି ଭାରତ ବିରୋଧରେ ଫେରାଦ ହେଲେ ଟ୍ରୁଡୋ ଚିନ୍ତାରେ ପଡ଼ିଲେ ଏକ୍ସ ୟୁଜର୍ସ ପ୍ଲାଟଫର୍ମରେ ଦୃଶ୍ୟମାନ ହେଉଛି କ୍ଲିକ୍ ବେଟ୍ ଆର୍ଟସ୍ ରିପୋର୍ଟ ଏବଂ ବ୍ଲକ୍ ପାଇଁ ନାହିଁ କୌଣସି ବିକଳ୍ପ ସେପ୍ଟେମ୍ବରରେ ଗାଡ଼ି ବିକ୍ରି କୋଡ଼ିଏ ଶତକଡ଼ା ବଢ଼ିଲା ଟ୍ରାକ୍ଟର ବିକ୍ରି କମିଯାଇଛି ବଢ଼ିଲା କିଙ୍ଗ୍ ଖାନ୍ଙ୍କର ସୁରକ୍ଷା ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତି ଭାରତରେ ଅଲମ୍ପିକ୍ ମୂଲ୍ୟବୋଧ ଶିକ୍ଷାର ପ୍ରସାର ପାଇଁ ଆଇଓ ସି ଓ ରିଲାଏନ୍ସ ଫାଉଣ୍ଡେସନ୍ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ଚଳିତ ଆଇସିସି ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ବିଜୟ ଯାତ୍ରା ଜାରି ରହିଛି ନିଜର ପ୍ରଥମ ମ୍ୟାଚରେ ଇଂଲଣ୍ଡକୁ ହରାଇ ଦେଇଥିବା ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡସ୍କୁ ଅନେଶତ ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି ଆଇସିସି ଦିନିକିଆ ବିଶ୍ୱକପ୍ ଦୁଇହଜାର ତେଇଶ ପାଇଁ ଭାରତ ଆସିଥିବା ପାକିସ୍ତାନର କ୍ରୀଡ଼ାଙ୍କର ଜେନା ବବାସଙ୍କୁ ଭାରତରୁ ବହିଷ୍କାର କରାଯାଇଛି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜେନାବଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଲାଇକ୍ ସେୟାର୍ ମଧ୍ୟ କରନ୍ତୁ ଜୟ ଜଗନ୍ନାଥ ଧନ୍ୟ